ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଜାଣିବା ମୋହିନୀ ମନ୍ତ୍ର କ'ଣ ଓ ଏହାକୁ କିପରି ସିଦ୍ଧ କରାଯାଇପାରିବ, ସିଦ୍ଧ ହେବା ପରେ ଏହାର ପ୍ରଭାବ କି ପ୍ରକାର ରହିଛି ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପୁରାଣରେ ଏପରି କିଛି ବର୍ଣ୍ଣନା ଅଛି ଯେ ଅତୀତରେ ତନ୍ତ୍ର ମନ୍ତ୍ର ଉପରେ ଯେଉଁ ବ୍ୟକ୍ତି ପାରଦର୍ଶିତା ହାସଲ କରିଥିଲା ସେ ତିନି ଲୋକରେ ପରମ ଶକ୍ତିଶାଳୀ ପ୍ରାଣୀ ହୋଇପାରିଥିଲା। ଏ ତନ୍ତ୍ରମନ୍ତ୍ର ଉତ୍ପତ୍ତି ହଜାରେ ବର୍ଷ ତପସ୍ୟାର ଫଳ। ଏ ସୃଷ୍ଟିରେ ତନ୍ତ୍ରମନ୍ତ୍ରର ଉଦ୍ଦେଶ୍ୟ ହେଉଛି ତିନି ଲୋକର କଲ୍ୟାଣ କରିବା। ଅନ୍ୟ ଅର୍ଥରେ କହିବାକୁ ଗଲେ ମନୁଷ୍ୟ ଯୋନିରେ ଜନ୍ମ ହୋଇ ଯେଉଁ କାର୍ଯ୍ୟ ଅସମ୍ଭବ ହୋଇଥାଏ ତାକୁ ସମ୍ଭବ କରିବା ପାଇଁ ଆମର ପୂର୍ବପୁରୁଷମାନେ ଅନେକ ଉପାୟ ଖୋଜି ବାହାର କରିଥିଲେ। ସେହି ସମ୍ବନ୍ଧରେ ଅନେକ ପୁସ୍ତକ ରଚନା ମଧ୍ୟ କରିଥିଲେ ଯେଉଁଥିରେ କି ତନ୍ତ୍ରମନ୍ତ୍ରର ମହତ୍ଵ ସମ୍ବନ୍ଧରେ ବର୍ଣ୍ଣିତ ଅଛି। ଦର୍ଶକ ବନ୍ଧୁ, ଜଟିଳ କାର୍ଯ୍ୟକୁ ସହଜରେ ଗ୍ରହଣ କରିବା ପାଇଁ ଋଷିମୁନିମାନଙ୍କ ଦ୍ୱାରା ପ୍ରାଚୀନ କାଳରେ ଏ ତନ୍ତ୍ରମନ୍ତ୍ରର ସୃଷ୍ଟି ହୋଇଥିଲା। ଏ ତନ୍ତ୍ରମନ୍ତ୍ର ପ୍ରାଚୀନ କାଳଠାରୁ ଆଜି ମଧ୍ୟ ତା'ର ପ୍ରଭାବ ଅତ୍ୟନ୍ତ ଫଳଦାୟୀ ଅଟେ। ଏ ମନ୍ତ୍ର ଦ୍ୱାରା ଦୁନିଆର ସବୁ କାର୍ଯ୍ୟରେ ସଫଳତା ମିଳିବା ସହଜ ହୋଇଥାଏ, ଅର୍ଥାତ୍ ଏହାର ପ୍ରଭାବ ଏତେ ଯେ ସବୁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ଦର୍ଶକ ବନ୍ଧୁ, କିଛି ଜଟିଳ କାର୍ଯ୍ୟକୁ କରିବାକୁ ଚାହିଁଲେ ପ୍ରାଚୀନ ଗ୍ରନ୍ଥରେ ବର୍ଣ୍ଣିତ ମନ୍ତ୍ରକୁ ପ୍ରୟୋଗ କଲେ ଆପଣଙ୍କର ଯେତେ କଠିନ କାର୍ଯ୍ୟ ହୋଇଥାଉ ନା କାହିଁକି ଅଳ୍ପ ଦିନର ସାଧନାରେ ଆପଣ କାର୍ଯ୍ୟକୁ ଅତି ସହଜରେ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଏହିପରି ମନ୍ତ୍ର ବିଷୟରେ କୁହାଯାଇଛି ଯାହାର ପ୍ରୟୋଗରେ ଆପଣ ଯେକୌଣସି ଲୋକକୁ ସହଜରେ ବଶୀକରଣ କରିପାରିବେ। ଏ ମନ୍ତ୍ର ହେଉଛି ମୋହିନୀ ମନ୍ତ୍ର, ଏହାକୁ ମଧ୍ୟ ବଶୀକରଣ ମନ୍ତ୍ର ବୋଲି ମଧ୍ୟ କୁହାଯାଏ। ଏ ମନ୍ତ୍ର ଏପରି ଶକ୍ତିଶାଳୀ ମନ୍ତ୍ର, ଏ ମନ୍ତ୍ର ସାହାଯ୍ୟରେ ପୁରା ବ୍ରହ୍ମାଣ୍ଡକୁ ମୋହିତ କରାଯାଇପାରିବ। ଏ ମୋହିନୀ ମନ୍ତ୍ରକୁ ଯଦି ଶୁଦ୍ଧ ଚିତ୍ତ ଦୃଢ଼ ବିଶ୍ୱାସ ଓ ଠିକ୍ ବିଧିବିଧାନ ସହ କରାଯାଇପାରିବ ତେବେ ଏହା ଆଶ୍ଚର୍ଯ୍ୟଜନକ ଫଳ ଦେଇଥାଏ। ସମୁଦ୍ର ମନ୍ଥନ ବେଳେ ଯେଉଁ ଅମୃତ ବାହାରିଥିଲା ତାହାକୁ ପାଇବା ପାଇଁ ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା ବେଳେ ଭଗବାନ ବିଷ୍ଣୁ ସୁନ୍ଦରୀ ସ୍ତ୍ରୀ ରୂପ ଧାରଣ କରି ମୋହିନୀ ମନ୍ତ୍ର ବଳରେ ରାକ୍ଷସକୁ ବଶୀଭୂତ କରି ଅମୃତ ପାଇବାରୁ ବଞ୍ଚିତ କରିଥିଲେ। ଏକଥା କହିବାର ତାତ୍ପର୍ଯ୍ୟ ଏହିକି ଏ ମୋହିନୀ ମନ୍ତ୍ର ଏପରି ଯାଦୁ ଅଛି ଯେକୌଣସି ବ୍ୟକ୍ତି ଏହାର ପ୍ରୟୋଗ କରି ସମସ୍ତଙ୍କୁ ବଶୀଭୂତ କରିପାରିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ବଳରେ ଆପଣ ସକଳ ଶକ୍ତିକୁ ଅକ୍ତିଆର କରିପାରିବେ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ଦୃଢ଼ତା ରକ୍ଷା କରିପାରିବେ। ଦର୍ଶକ ବନ୍ଧୁ, ବିବାହ ବିଚ୍ଛେଦକୁ ଏହି ମନ୍ତ୍ର ଦ୍ୱାରା ପୁନର୍ବାର ପ୍ରେମ ବନ୍ଧନରେ ବାନ୍ଧି କରିହେବ। ଏ ମନ୍ତ୍ର ଆପଣଙ୍କର ବ୍ୟକ୍ତିତ୍ୱକୁ ବଢ଼ାଇ ଦେବ ଯାହାଫଳରେ ଆପଣ ସମସ୍ତଙ୍କୁ ଅକ୍ତିଆର କରିବାରେ ସକ୍ଷମ ହୋଇପାରିବେ। ସାଧକ ଯଦି ଏ ମନ୍ତ୍ରକୁ ଶୁଦ୍ଧ ଚିତ୍ତ ପୁରା ବିଧିବିଧାନରେ ସିଦ୍ଧ କରିପାରିବ ସମାଜରେ ସେ ଧନ ଅର୍ଜନ ସହିତ ଚାକିରି ପାଇବାରେ ସକ୍ଷମ ହୋଇପାରିବ, ସାକ୍ଷାତକାରରେ ନିଶ୍ଚୟ ସଫଳତା ପାଇପାରିବ। ଏ ମନ୍ତ୍ରକୁ ସିଦ୍ଧି କଲେ ଚାରିପଟୁ ଦୈବୀ ପ୍ରଭାବ ଉତ୍ପନ୍ନ ହୋଇଥାଏ ଯାହାଫଳରେ ସବୁ କାର୍ଯ୍ୟ ସଫଳତାର ଶୀର୍ଷରେ ପହଞ୍ଚିପାରିବ। ଦର୍ଶକ ବନ୍ଧୁ, ରାଜନୀତି କ୍ଷେତ୍ରରେ ମଧ୍ୟ ଜନପ୍ରିୟ ନେତା ହୋଇପାରିବ। ଭଗବାନ ବିଷ୍ଣୁଙ୍କ ଦ୍ୱାରା ପ୍ରଦାନ ଏ ମନ୍ତ୍ର ମାଧ୍ୟମରେ ଆପଣ ଆପଣଙ୍କ ବ୍ୟକ୍ତିତ୍ୱକୁ ବଢ଼ାଇ ପାରିବେ, ଯେଉଁଥିପାଇଁ ସାଧକ ବିଧାନସଭା କିମ୍ବା ଲୋକସଭାରେ ଆସନ ପାଇବାକୁ ସକ୍ଷମ ହୋଇପାରିବ। ଆସନ୍ତୁ ଜାଣିବା ମୋହିନୀ ମନ୍ତ୍ର କ'ଣ, ଏହା କିପରି ସିଦ୍ଧ କରିବା। ଏ ମନ୍ତ୍ର ସିଦ୍ଧ କରିବାକୁ ସଂକଳ୍ପ ଦେବା ସମୟରେ ଅନ୍ୟର ଅନିଷ୍ଟ କେବେ ବି ଚିନ୍ତା କରିବେନି, କାରଣ ମନ୍ଦ ଉଦ୍ଦେଶ୍ୟରେ ଜପ ହେଲେ ଏହାର ଲାଭ ଅପେକ୍ଷା କ୍ଷତି ହୋଇଥାଏ। ମୋହିନୀ ମନ୍ତ୍ରକୁ ସିଦ୍ଧ କରିବାକୁ ଆପଣଙ୍କ ମନ କ୍ରମ ବଚନ ଶରୀର ବସ୍ତ୍ର
ସବୁକିଛି ପବିତ୍ର ହେବା ଦରକାର। ଦର୍ଶକ ବନ୍ଧୁ ଆପଣଙ୍କ ଘରେ ଏକାନ୍ତ ସ୍ଥାନରେ ଆସନ ପକାଇ ବସନ୍ତୁ। ମନ୍ତ୍ର ଜପ ବେଳେ ଯେପରି କିଛି ପ୍ରତିବନ୍ଧକ ନ ଆସେ, ଅର୍ଥାତ୍ ଆପଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତି, ତାପରେ ପରିବେଶକୁ ସୁଗନ୍ଧିତ କରନ୍ତୁ, ଧୂପକାଠି ଜଳାନ୍ତୁ। ଏ ମୋହିନୀ ମନ୍ତ୍ର ରାତ୍ରିକାଳରେ ଜପ କରାଗଲେ ଏହାର ଫଳ ଅତ୍ୟନ୍ତ ଉତ୍ତମ ହୋଇଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି, ଓଁ ହ୍ରୀଁ ରୂପବତୀ କାମିନୀ ସ୍ୱାହା, ଓଁ ହ୍ରୀଁ ରୂପବତୀ କାମିନୀ ସ୍ୱାହା। ପୁରା ଶୁଦ୍ଧ ଚିତ୍ତରେ ଶୁଦ୍ଧ ଉଚ୍ଚାରଣ କରାଯିବା ଉଚିତ। ଏହି ମନ୍ତ୍ର ନିୟମିତ 21 ମାଳା 108 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ, ମଦମାଂସରୁ ନିବୃତ୍ତ ରହିବେ। ଏହା ଜପ ସମୟରେ ମୋହିନୀ ମନ୍ତ୍ର ଜପ କଲାବେଳେ ଯାହାକୁ ବଶୀଭୂତ କରିବାକୁ ଚାହୁଁଥିବେ ତାହାର ଛବି ନିଜ ମନ ଭିତରେ ରହିବା ଦରକାର। ଦେଖିବେ ଯେତେବେଳେ ସାଧକ ଏ ମନ୍ତ୍ର ସିଦ୍ଧ ହେବ ସେତେବେଳେ ଆପଣ ଏହାର ଅନୁଭବ କରିପାରିବେ। ସାଧକର ଆତ୍ମବିଶ୍ୱାସ ଚାରିଗୁଣ ବଢ଼ିଯିବ, ତାହାର ଶରୀର ଆକର୍ଷଣୀୟ ହୋଇଉଠିବ, ସମସ୍ତେ ଆକର୍ଷିତ ହେବେ। ତେଣୁ ଏ ମନ୍ତ୍ର ସିଦ୍ଧ କରିବା ପାଇଁ ସାଧକ ଉପଯୁକ୍ତ ବିଦ୍ୱାନ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେବା ଉଚିତ, କାରଣ କୌଣସି ମନ୍ତ୍ର ଭୁଲ ପ୍ରୟୋଗ ଘାତକ ସାଜି ସାବ୍ୟସ୍ତ ହୋଇପାରେ। ଏ ମନ୍ତ୍ର ସିଦ୍ଧ କରିବାକୁ ଉପଯୁକ୍ତ ଗୁରୁ ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।